ସମସ୍ତଙ୍କୁ ନମସ୍କାର। ମୁଁ ହରପ୍ରିୟା ସାହୁ। ମାନେ ସମସ୍ତେ ଜାଣିଥିବେ ମୁଁ 3 ଦିନ ତଳେ ଲାଉଡ୍ ସ୍ପିକରରେ ଆଜାନକୁ ବିରୋଧ କରି ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲି। ଆଉ ସେଥିରେ ମୁଁ ଏହା କହିଥିଲି ଯେ ଭାରତ ଏକ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ସମସ୍ତ ଧର୍ମର ସମସ୍ତ ନାଗରିକଙ୍କର ସମାନ ଅଧିକାର ରହିଛି। ଯାହା ପାଇଁ ଯାହା ଧର୍ମ ବଡ଼, ଯାହା ପାଇଁ ଯାହା ପ୍ରାର୍ଥନା ବଡ଼, ଏଠି ଏହା ମାନେ ଏଇଆ ନୁହେଁ ଯେ ଆମେ ନିଜର ପ୍ରାର୍ଥନା, ନିଜର ଆଜାନ ପାଠ ଅନ୍ୟମାନଙ୍କୁ ଶୁଣେଇବୁ, ଅନ୍ୟମାନଙ୍କ ଶାନ୍ତିରେ ବ୍ୟାଘାତ ସୃଷ୍ଟି କରିବୁ। ଆଉ ଏହା ମଧ୍ୟ ସ୍ପଷ୍ଟ ଭାବରେ କହିଥିଲି, ମୁଁ କୌଣସି ଧର୍ମକୁ ବିରୋଧ କରୁନି। ଶାନ୍ତି ସମସ୍ତ ଜାଗାରେ ଶାନ୍ତି ବଜାୟ ରଖିବା ସମସ୍ତ ଧାର୍ମିକ ଅନୁଷ୍ଠାନର କର୍ତ୍ତବ୍ୟ ହେବା ଦରକାର। ଏହା ମଧ୍ୟ କହିଥିଲି ସେମାନେ ନିଜ ଆଡୁ ଏ ପ୍ରଥା ବନ୍ଦ କରିଦିଅନ୍ତୁ, ନଚେତ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆମେ ହନୁମାନ ଚାଳିଶା ପାଠ କରିବୁ। ଆଜି ବି ମୁଁ ମୋ କଥାରେ କାୟମ ଅଛି। ଏଠି ମୁଁ ବୁଝିପାରୁନି ଭାଇଚାରା ବିଗିଡ଼ିବା ବା ସାମ୍ପ୍ରଦାୟିକତାର କଥା ଉଠିଲା କେଉଁଠୁ। ଏଠି ଶବ୍ଦ ପ୍ରଦୂଷଣର କଥା ଉଠୁଛି, ଏଠି ଶାନ୍ତିରେ ବ୍ୟାଘାତ ସୃଷ୍ଟି କରିବାର କଥା ଉଠୁଛି, ଏଠି ପ୍ରଥା ଏବଂ ପରମ୍ପରା ନାମରେ କୁପ୍ରଥା ଏବଂ ଭୁଲ ପରମ୍ପରାର କଥା ଉଠୁଛି। ଯେମିତିକି ବାଲ୍ୟ ବିବାହ, 3 ତଲାକ ଏସବୁ ପ୍ରଥା ଏବଂ ପରମ୍ପରା ଥିଲା, କିନ୍ତୁ ଆଜି ତାହା କୁପ୍ରଥା ଏବଂ ଭୁଲ ପରମ୍ପରା। ଆଜି ପ୍ରଥା ଏବଂ ପରମ୍ପରା ନାମରେ ଆମେ ପ୍ରଦୂଷଣ କରିବା, ଅନ୍ୟର ଶାନ୍ତିରେ ବ୍ୟାଘାତ ସୃଷ୍ଟି କରିବା, ଏସବୁ ହେଉଛି ଭୁଲ ପରମ୍ପରା। ଏ ପରମ୍ପରା ବଦଳିବା ଦରକାର ଏବଂ ଧର୍ମ ସମ୍ପ୍ରଦାୟ ଭିତ୍ତିରେ ଏହା ସମସ୍ତଙ୍କ ପାଇଁ ଲାଗୁ ହେବା ଦରକାର। ଆଉ ଗୋଟେ କଥା, ସୁପ୍ରିମକୋର୍ଟଙ୍କର ଅର୍ଡର ଅନୁଯାୟୀ 10:00 ରୁ 6:00 ପର୍ଯ୍ୟନ୍ତ ସମସ୍ତ ଲାଉଡ୍ ସ୍ପିକର ବାରଣ କରାଯାଇଛି। ହଁ, ଦଶହରା, ବଡ଼ଦିନ, ଇଦ୍ ଏସବୁ ଭିନ୍ନ କଥା, କିନ୍ତୁ ପ୍ରତ୍ୟେକ ଦିନ ଭୋରୁ ଉଠି ଲାଉଡ୍ ସ୍ପିକରରେ ଉଚ୍ଚ ସ୍ୱରରେ ନମାଜ ଶୁଣାଇ ଅନ୍ୟର ଶାନ୍ତିରେ ବ୍ୟାଘାତ ସୃଷ୍ଟି କରିବା କେତେ ଦୂର ଯଥାର୍ଥ। ମୁଁ କେବଳ ଆଇନର ଧର୍ମ କଥା କହୁଛି। ଆଉ ଗୋଟେ କଥା, ଯେଉଁମାନେ ମୋତେ ବିରୋଧ କରୁଛନ୍ତି, ମୋତେ ନିନ୍ଦୁଛନ୍ତି, ସେମାନେ କୁପ୍ରଥା ଭୁଲ ପରମ୍ପରା ପାଇଁ ଧର୍ମକୁ ଆଧାର କରୁଛନ୍ତି ଆଉ ସାମ୍ପ୍ରଦାୟିକତାର ରୂପ ଦେଉଛନ୍ତି। ଆଉ କେହି କେହି କହୁଛନ୍ତି ମୁଁ କାଲିଠୁ ହନୁମାନ ଚାଳିଶା ପାଠ କରେ, ସେମାନେ ମୋତେ କାଳେ ସାହାଯ୍ୟ କରିବେ ଆଉ ମୋତେ କୋଲ୍ଡ ଡ୍ରିଙ୍କ ଯୋଗାଇ ଦେବେ, ମୋତେ ପାଣି ଯୋଗାଇ ଦେବେ। ଆରେ ଭାଇ, କଥା ତ ସେଇଟି, ସେ ମାନସିକତାର ପରିବର୍ତ୍ତନ ମୁଁ ଚାହେଁ। ଏ ଯେଉଁ ହନୁମାନ ଚାଳିଶା ନୁହଁ, ପ୍ରତ୍ୟେକ ଦିନ ପାଠ କରେ ଆଉ ଚୁପଚାପ ପାଠ କରେ, ମୁଁ ଶୁଣେ ଆଉ ମୋ ଈଶ୍ୱର ଶୁଣନ୍ତି, ଆଉ କାହାକୁ ବାଧ୍ୟ କରେନି ମୁଁ ଚିଲେଇକି ହନୁମାନ ଚାଳିଶା ପାଠ କରିକି ଅନ୍ୟକୁ ଶୁଣେଇବା ପାଇଁ। ଆଉ ଗୋଟେ କଥା, ସେ ମୋତେ କହୁଛନ୍ତି ତମେ ଚିଲେଇକି ହନୁମାନ ଚାଳିଶା ପାଠ କର, ଆମେ ଚିଲେଇକି ଆଜାନ ପାଠ କରିବୁ, ଆଉ ଭାଇଚାରା ରହୁ, ଶବ୍ଦ ପ୍ରଦୂଷଣ ବ୍ୟାପୁ, ଅନ୍ୟର ଶାନ୍ତିରେ ବ୍ୟାଘାତ ସୃଷ୍ଟି ହେଉ, ଧନ୍ୟରେ ତୁମ ମାନସିକତା। ଆଉ ଗୋଟେ କଥା, ମୁଁ କରିଥିବା ଦାବି ଜଣେ ସାଧାରଣ ନାଗରିକର ଅଧିକାର, ଆଉ ଏହା ଆଇନସମ୍ମତ, ଏଠିକାର ଅନୁମତି ନେବି କ'ଣ? ଏଠି କେବଳ ନିୟମ ଆଉ ଆଇନର କଥା, ଯାହା ନିୟମ ତାହା ପାଳନ ହେଉ ଆଉ ସମସ୍ତଙ୍କ ପାଇଁ ସମାନ ନିୟମ ଲାଗୁ ହେଉ। ଆଉ ଆଉ ଗୋଟେ କଥା, ମୋ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଥିବା ଭାଇଙ୍କୁ କହିବି, ପ୍ରଥମେ ତ ନିଜ ଦକ୍ଷତାର ପ୍ରମାଣ ଦିଅନ୍ତୁ। ଆଉ ମୋ ଦାବି ଉପରେ ପ୍ରଶ୍ନ ଉଠାଇଥିବା, ମୋତେ ନିନ୍ଦା କରିଥିବା ଭାଇଙ୍କୁ କହିବି, କେଉଁ ନେତୃତ୍ୱଙ୍କର ଅନୁମତି ନେଇ ସେ ଲାଉଡ୍ ସ୍ପିକର ଲଗାଇ ଅଜାନ ଶୁଣାଇବା ସପକ୍ଷରେ ଯୁକ୍ତି କରୁଛନ୍ତି, ତାହା ସେ ସ୍ପଷ୍ଟ କରନ୍ତୁ।